ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀନଗର ସମ୍ମୁଖ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣ କାର୍ଯ୍ୟର ଚତୁର୍ଥ ଦିନରେ ସମସ୍ତ ନିର୍ମାଣକାରୀ ଲାଗି ପଡ଼ିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ ଚାଲିଛି ତୁମ୍ବ ନିର୍ମାଣ କାର୍ଯ୍ୟ। ସେପଟେ ଦୋଳବେଦି କମାରଶାଳାରେ ରଥ ନିର୍ମାଣ ପାଇଁ ଆବଶ୍ୟକ ଥିବା ବିଭିନ୍ନ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କମାର ସେବକ। ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା, କରତି, କମାର ଓ ଭୋଇ ସେବକ। ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀନଗର ସମ୍ମୁଖ ରଥଖଳା। ରଥଚକ ପାଇଁ ଆବଶ୍ୟକ ଥିବା ସମୁଦାୟ 42 ତୁମ୍ବରୁ କରତି ସେବାୟତମାନେ ବଡ଼ ବଡ଼ କାଠଗଣ୍ଡିକୁ କରତ ସାହାଯ୍ୟରେ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଇଛନ୍ତି। ତେବେ ଆଉ 2 ଦିନ ପରେ ତୁମ୍ବରେ ଦାଗ ଦିଆଯାଇ ବିନ୍ଧ ଅନୁକୂଳ କରାଯିବ। ଏହାପରେ ବିନ୍ଧରେ ଅର ଖଞ୍ଜାଯିବା ସହ ପହି ଯୋଡ଼ାଯାଇ ଚକ ତିଆରି ହେବ। ଗୋଟିଏ ତୁମ୍ବରେ 4 ଗୋଟି ପହି ଲାଗିବ। ସେପଟେ ଦୋଳବେଦୀର ଅସ୍ଥାୟୀ କମାରଶାଳାରେ କମାର ସେବକମାନେ ରଥ ନିର୍ମାଣ ପାଇଁ ଆବଶ୍ୟକ ସମସ୍ତ କଣ୍ଟା ନିର୍ମାଣରେ ଲାଗି ପଡ଼ିଛନ୍ତି। 3ଟି କମାରଶାଳାରେ ପ୍ରାଥମିକ ଭାବେ ଅରକଣ୍ଟା ତିଆରି କରାଯାଉଛି। ରଥ ନିର୍ମାଣ କାର୍ଯ୍ୟରେ 70 ପ୍ରକାର କଣ୍ଟା ବ୍ୟବହାର ହୋଇଥାଏ। ଆଜି କାମ ହେବାର 4 ଦିନ ହେବା ଅଛି କି ବର୍ତ୍ତମାନ ଆମର 8ଟି ତୁମ୍ଭ ନନ୍ଦିଘୋଷ ରଥ 8ଟି ତୁମ୍ଭ ସରିଛି। ସେହି ଅନୁସାରେ ପ୍ରତ୍ୟେକ ରଥର ସେହି ତୁଳନାରେ ସରିଥିବ। ତୁମ୍ଭ ସରିଲା ପରେ ଆମର ତୁମ୍ଭରେ ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ହେଇସାରିଲା ପରେ ତୁମ୍ଭରେ ବିନ୍ଧ କରାଯିବ। ବର୍ତ୍ତମାନ ପ୍ରଥମର ମାହାଣାଙ୍କର ତୁମ୍ଭ ଭଣା ଚାଲିଛି, ଆମର ତୁମ୍ଭ ପାଇଁକା ଅର କଣ୍ଟା ଚାଲିଛି। ତାପରେ ଆଉ 4-5 ଦିନ ଗଲେ ଆମେ ପଣ୍ଡାରୀ ବାହାର କରିବୁ। ତୁମ୍ଭ ଭିତରେ ଲୋକ ପାଇଁ ପଣ୍ଡାରୀ ଆଉ ବାହାରର ବଳା ଚକ ଅନୁସାରେ ବଳି ଛକ ପାଇଁ ପଣ୍ଡାରୀ ବଳା ଆଉ କଣ୍ଟା ସରିଲା ପରେ ଆସିବ ଆମର ଗରଗରା କଣ୍ଟା, ତାପରେ ଗହଳ କଣ୍ଟା, ଜୋଖା କଣ୍ଟା, ମାହାଣା ଆଉ କାଠ କଣ୍ଟା, ଯାହା ଆମର କଣ୍ଟା ହିସାବ ସେଇଆ ଲାଷ୍ଟ। ବର୍ତ୍ତମାନ ଅରକଣ୍ଟା ହେଲା ଗୋଟେ ଚକରେ 32 ଲାଗେ, 42 ଚକ ପାଇଁ ଅରକଣ୍ଟା ତିଆରି ହେବ। ସେପଟେ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ ସେ ନେଇ ରଥ ଖଳାସି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅନୁଧ୍ୟାନ କରିଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ସେବାୟତଙ୍କ ପାଇଁ ପାନୀୟ ଜଳ, ଚିକିତ୍ସା, ଖାଦ୍ୟପେୟ ଓ ଆନୁଷାଙ୍ଗିକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିଭଳି ଶ୍ରୀମନ୍ଦିର ଭିତରେ ଓ ବାହାରେ ସ୍ଥଗିତ ରହିଥିବା କାମ ସହ ଚାଲିଥିବା କାମ ସମ୍ପର୍କରେ ବିଭିନ୍ନ ସେବାୟତଙ୍କ ସହ ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ସବୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି ଓ ସବୁ ସ୍ମୁଥଲି ଚାଲିଛି। ଆଜି 58 ଲୋକମାନେ ଲାଗିଛନ୍ତି କାମରେ ଅର୍ ଆଉଟ୍ ଅଫ୍ 42 ତୁମ୍ବ ଯେଉଁ ନିର୍ମାଣ ମାନେ କରନ୍ତି ତା ଭିତରେ ସବଷ୍ଟାନ୍ସିଆଲ ନମ୍ବର ଅଲରେଡି ରେଡି ବି ହେଇଯାଇଛି। ଅର୍ ସବୁ ପ୍ରକାର ଆମ୍ୟୁନିଟିଜ୍ ଆମେ ଏମାନଙ୍କୁ ପ୍ରୋଭାଇଡ୍ କରୁଛୁ। ବ୍ରେକଫାଷ୍ଟ ବି ଦିଆହେଉଛି, ଲଞ୍ଚ ବି ଦିଆହେଉଛି, ତାପରେ ସବୁ ପ୍ରକାର ସ୍ନାକ୍ସ ବି ଦିଆହେଉଛି। ସିମିଲରଲି ତାଙ୍କର ଯେଉଁ ବେସିକ୍ ଆମ୍ୟୁନିଟିଜ୍ ରହିବା କଥା, ଫ୍ୟାନ୍ ଆରେଞ୍ଜମେଣ୍ଟ, ସେଡ୍ ଆରେଞ୍ଜମେଣ୍ଟ, ଅର୍ ଇଲେକ୍ଟ୍ରିକ୍ କନେକ୍ସନ୍, ଡ୍ରିଙ୍କିଂ ୱାଟର୍, ଏସବୁ ଆମେ ଦେଇଛୁ। ଅର୍ ତାଙ୍କର ପାଇଁ ରେଗୁଲାରଲି ଆମେ ଟଚ୍ରେ ବି ଅଛୁ। ଗଲା ବର୍ଷ ଯେଉଁଗୁଡ଼ାକ ଡିମାଣ୍ଡ ଥିଲା କାମଗୁଡ଼ାକ, ସେ କାମଗୁଡ଼ାକ ପ୍ରପର୍ଲି ହେଇପାରେ ନାହିଁ, ଯେଉଁଟାକି ଚଳିତ ବର୍ଷ ଆଜି ମଧ୍ୟ ଅର୍ଡ଼ର ହୋଇଗଲା ଯେ ଜଗମୋହନଠୁ ଧରି ଗୁଣ୍ଡିଚା ଘରର ଚାରିପଟ ଯାକ ଯେଉଁ ମାନେ ଖାଲ ଖମ୍ବ ହୋଇକି ରହିଛି ତାକୁ ଖଣ୍ଡ ଲାଇଟ୍ ଲାଗିକିରି ମଧ୍ୟ କରାଯିବ। ଆଉ ସେଠି ପାଣିର ବ୍ୟବସ୍ଥା ଆନନ୍ଦ ବଜାର ଆମେ ପ୍ରସ୍ତାବ ଦେଲୁ ଯେ ପାଣିର ବ୍ୟବସ୍ଥା ରହୁ, କାହିଁକିନା ଭକ୍ତମାନେ ଯେଉଁ ଆସୁଛନ୍ତି ସେମାନେ ମହାପ୍ରସାଦ ଖାଇବା ପରେ ସେଠି ପାଣିର ବ୍ୟବସ୍ଥା ବହୁତ କମ୍ ଥିଲା ଆରଥରକ, ତାକୁ ମଧ୍ୟ ସେଟା କରାଯିବ। ଆସନ୍ତା ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବାର ବିଧି ରହିଛି। ଏହାକୁ ଆଖି ଆଗରେ ରଖି ସମସ୍ତ ନିର୍ମାଣକାରୀମାନେ ବେଶ ନିଷ୍ଠାର ସହ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।